Disclaimer under Section 107 of the Copyright Act 1976. Allowance is made for fair use for purposes such as criticism, comment, news reporting, scholarship, and research. Fair use is a use permitted by copyright statute that might otherwise be infringing. Nonprofit, educational, or personal use tips the balance in favor of fair use. ସବୁଦିନ ସ୍କୁଲ ଯାଏ। ଗତ ରବିବାର ଦିନ ସ୍କୁଲ ଛୁଟି ଥିଲା, ସେଥିପାଇଁ ସାଙ୍ଗମାନଙ୍କ ସାଥିରେ ଖେଳିବାକୁ ଯାଇଥିଲା ପୁଅ। ଆଉ ବହୁ ସମୟ ବିତିଗଲା ପରେ ବି ପୁଅ ଆଉ ଘରକୁ ଫେରିନଥିଲା। ଖେଳିବା ସମୟରେ କେଉଁଆଡ଼େ ନିଖୋଜ ହୋଇଯାଇଥିଲା। ବାପା ମା ବହୁ ଖୋଜାଖୋଜି କରିବା ପରେ ପୁଅର କୌଣସି ପତ୍ତା ମିଳିନଥିଲା। ସେ ନେଇ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ଆଜି ତାର ମୃତଦେହ ମିଳିଛି। ଏ ଖବର ବାପା ମା ଶୁଣି ପୁରା ସ୍ତବ୍ଧ ହୋଇଯାଇଛନ୍ତି। ଆଉ ଦୁଃଖର ବିଷୟ ଯେ ଛାତ୍ରକୁ ପଥରରେ ଛେଚି ଛେଚି ତାର ଜୀବନ ନେଇଯାଇଛନ୍ତି। ଏ ଛୋଟିଆ ଛୁଆଟିର ବା କ'ଣ ଭୁଲ ଥିଲା? କ'ଣ ପାଇଁ ଏତେ ନିଷ୍ଠୁର ହୋଇଗଲେ ଆଉ ତାର ଜୀବନ ନେଇଗଲେ? ନବମ ଶ୍ରେଣୀରେ ପାଠ ପଢୁଥିଲା, ଦଶମ ହୋଇଥାନ୍ତା, ବୋର୍ଡ ପରୀକ୍ଷା ଦେଇଥାନ୍ତା। ବାପା ମା ପୁଅ ପାଇଁ କେତେ କ'ଣ ସ୍ୱପ୍ନ ଦେଖିଥିଲେ, କିନ୍ତୁ ସବୁ ସ୍ୱପ୍ନ ଅଧାରେ ରହିଗଲା। ପୁଅ ଚାଲିଗଲା ବାପା ମାଆକୁ ଛାଡ଼ି। ନବମ ଶ୍ରେଣୀରେ ପାଠ ପଢୁଥିବା ରୁଦ୍ର ପାଢ଼ୀ ଗତ 2 ଦିନ ହେଲା ନିଖୋଜ ଥିଲେ। ଆଉ ଆଜି ରାସ୍ତା କଡ଼ରୁ ମିଳିଛି ତାର ମୃତଦେହ। ଏ ଖବର ପରିବାର ଲୋକେ ଜାଣିବା ପରେ ପୁରା ସ୍ତବ୍ଧ ହୋଇଯାଇଛନ୍ତି। ତେବେ ଛାତ୍ର ଜଣକ ରାଉରକେଲା ସହରର ଏକ ଘରୋଇ ଇଂରାଜୀ ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢୁଥିବା ଜଣାପଡ଼ିଛି। ତାଙ୍କର ନାଁ ହେଉଛି ରୁଦ୍ର ପାଢ଼ୀ। ସୂଚନା ଅନୁସାରେ, ଗତ 2 ଦିନ ହେଲା ନିଖୋଜ ଥିଲା ରୁଦ୍ର। ଏନେଇ ପରିବାର ଲୋକେ ଗତ ରବିବାର ଦିନ ରଘୁନାଥପାଲି ଥାନାରେ ନିଖୋଜ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ 2 ଦିନ ପରେ ପୁଅ ମିଳିଛି, ସେ ପୁଣି ମୃତ ଅବସ୍ଥାରେ। ଏଭଳି ଅଭାବନୀୟ ଘଟଣା ଘଟିଛି ରାଉରକେଲା ସହର ସାରଣା ଛକ ହେକ୍ଟର ରୋଡରେ। ରାଉରକେଲା ସହରର ଏକ ଘରୋଇ ଇଂରାଜୀ ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢୁଥିଲା ରୁଦ୍ର। ତେବେ ରୁଦ୍ରର ମୁଣ୍ଡକୁ କେହି ପଥରରେ ଛେଚି ତାର ଜୀବନ ନେବା ପରେ ତାକୁ ଫିଙ୍ଗି ଦେଇଥିବା ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଅନୁମାନ କରୁଛି ପୋଲିସ। ଉଦିତନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଲାଠିକାଟରୁ ସତ୍ୟନାରାୟଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।